ଆପଣ 5000 ଟଙ୍କା ଦେଇଛନ୍ତି, ଏ 5000 ଟଙ୍କାରେ ମୋ ରାଣୀ ଆଉ ରୋହ ଜୀବନ ପାଇଁ ନୂଆ ଡ୍ରେସ୍ କିଣିକି ନେବି। ସତରେ ଦଶହରାରେ ନୂଆ ଡ୍ରେସ୍ ଦେଖିଲେ ବହୁତ ଖୁସି ହେବେ। ଯାଉଛି, ପଇସାଟା କେବେ କରିନେବି।
ସରତତେ ମୋଡ଼ ଦାଣ୍ଡରେ କେହି ଚିହ୍ନି ପାରିବେନି ମୋ ସହିତ ସ୍ୱର ମିଳେ କହ ବାପୁ ମୁଠେ ଭିକ ଦିଅ ମୁଠେ ଭିକ ଦିଅ ପାଗଳଟା କୋଠି କର ଆରେ
ମୋ ଭାଇ ବରା ତୁ ଟିକେ ଚୁପ ହେଇଯା କାହିଁକି ଚୁପ ହେଇଯିବି ଅରେ ଆଉ ଯେ କେବେ ବି ଘରକୁ ଫେରିବ ଆରେ ଛାତ୍ରକୁ ପଥର କଥା।